ବନାଉଛି ଓଡ଼ିଆ ଘରର ସ୍ପେଶିଆଲ୍ କଙ୍କଡ଼ା ଝୋଳ। ଆପଣମାନେ ଜାଣିଥିବେ, ଓଡ଼ିଆ ଘରରେ କଙ୍କଡ଼ା ଝୋଳ ହେଇଗଲେ ମଟନ୍ ଚିକେନ୍ ବି ଫିକା ପଡ଼ିଯାଏ। ଆପଣମାନେ ଏଇଭଳି ଥରେ କଙ୍କଡ଼ା ଝୋଳ ଖାଆନ୍ତୁ ଭାତ ସାଙ୍ଗରେ। ଗୋଟେ ପ୍ଲେଟ୍ ଭାତ କ'ଣ, ସାଙ୍ଗେ ସାଙ୍ଗେ 2 ପ୍ଲେଟ୍ ଭାତ କୁଆଡ଼େ ଖାଇନେବେ, ଆପଣ ଜାଣି ବି ପାରିବେନି। ଚାଲନ୍ତୁ, ଏବେ କଙ୍କଡ଼ାର ଆମେ ରେସିପି ଷ୍ଟାର୍ଟ କରିବା। ମୁଁ ଏଇଠି କଙ୍କଡ଼ାକୁ ଧୋଇକି ପରିଷ୍କାର କରିକି ରଖିଦେଇଥିଲି। ତାପରେ ତେଲ ଦେଇକି କଙ୍କଡ଼ା ପକାଇ ନେଲି। ତାପରେ ଚାଲନ୍ତୁ, ଏଥିରେ ଟିକେ ଲୁଣ ହଳଦୀ ଦେଇକି ତାକୁ ଆମେ ଭଜା ବସେଇ ନେବା। ତାପରେ ଗୋଟେ ଆମେ ମସଲା ରେଡ଼ି କରିବା। ମସଲାରେ ମୁଁ ଏଇଠି ନେଇଛି ଜିରା, ସୋରିଷ, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା। ତାପରେ ମୁଁ ଏଇଠି ଦେଢ଼ ଚାମଚ ଦେଇଛି କଖାରୁ ମଞ୍ଜି। ଆପଣମାନେ ଟିକେ କଖାରୁ ମଞ୍ଜି ଦେଇକି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତା ସାଙ୍ଗରେ ଅଦା, ରସୁଣ, ପିଆଜ ଦେଇକି ଆଉ ଟିକେ ଧନିଆ ପତ୍ରର ଯେଉଁ ଡଣ୍ଠଲ ଫୋପାଡ଼ିବେନି, ତାକୁ ମସଲାରେ ହିଁ ୟୁଜ୍ କରିଦେବେ, ବହୁତ ବଢ଼ିଆ ଲାଗିବ। ପକାଇକି ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ବର୍ତ୍ତମାନ ମୋର କଙ୍କଡ଼ା ଭଜା ହେଇଗଲାଣି ଆଉ କଙ୍କଡ଼ାକୁ ଆମେ ଗୋଟେ ଥାଳିକି କାଢ଼ି ନେବା। ଆଉ ସେଇ କଡ଼େଇରେ ଆଉ କିଛି ତେଲ ଦେଇ ଦେଇକି ତା ଦେହରେ ଦେଇଦେବା ଟିକେ ପଞ୍ଚୁ ଫୁଟଣ ଆଉ ଗୋଟେ ବଡ଼ ପିଆଜ ଦେଇକି ତାକୁ ଆମେ ସେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଭାଜି ହେଇଗଲା ପରେ ଏଥିରେ ଆମେ ଗୋଟେ ଟମାଟୋ ଦେଇକି ତାକୁ ଟିକେ କଷି ନେଲା ପରେ ଆମେ ଯେଉଁ ମସଲା ବନେଇକି ରଖିଥିଲେ, ତାକୁ ଦେଇକି ଆଉ ଟିକେ ଭଲସେ କଷି ନେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା। ଆଉ ମୁଁ ଟିକେ ଏଠି କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି। ତାକୁ ଦେଇକି ଆମେ ଭଲସେ କଷି ନେଲା ପରେ ଆମେ ଆଉ ଦୁଇଟା ଟମାଟୋକୁ ପ୍ୟୁରି ବନେଇକି ଦେଇଦେବା। ଦେଇ ଦେଇକି ତାକୁ ଟିକେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଯେହେତୁ ଆମେ କଙ୍କଡ଼ାରେ ଲୁଣ ଦେଇଛେ, ଦେଖିକି ଅଳ୍ପ ଲୁଣ ଦେବେ। ତାପରେ ପାଣି ଦେଇକି ଟିକେ ମସଲା କଷି ହେଇଗଲା ପରେ ଆମେ ସେଇ କଙ୍କଡ଼ାକୁ ତା ଦେହରେ ପକାଇ ନେବା। ଆଉ ମୁଁ ଏଠି ଆଳୁ ମଧ୍ୟ ଭାଜିକି ଦେଇଛି। ଆପଣମାନେ ଯଦି ଆଳୁ ନ ଖାଇବେ, ତାହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ଏମିତି ଦେଇକି କଷିଦେଲା ପରେ ଏଥିରେ ଆମେ ଗରମ ପାଣି ଦେଇଦେବା। ଆପଣମାନଙ୍କୁ ଯେତିକି ଝୋଳ ଦରକାର ଦେବେ। ମୁଁ ଏଇଭଳି ବନେଇଛି। ତାପରେ ଗରମ ପାଣି ଦେଇକି ତାକୁ ଆମେ ଫୁଟିବା ପାଇଁ ଦେବା। ଲାଷ୍ଟକୁ ଗରମ ମସଲା ପାଉଡ଼ର ଗୋଟେ ଚାମଚ ଦେଇ ତାକୁ ଆମେ ଫୁଟିଗଲା ପରେ ଲାଷ୍ଟକୁ ଧନିଆ ପତ୍ର କିଛି ଉପରେ ପକାଇ ନେବା। ଆଉ ଚାଲନ୍ତୁ, ଏବେ ଆମର କଙ୍କଡ଼ା ଝୋଳ ରେଡ଼ି ହେଇଗଲାଣି। ଆପଣମାନେ ଏକୁ ଗରମ ଗରମ ଭାତ ସାଙ୍ଗରେ ସର୍ଭ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର।